ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର ଆଉ ରଥଯାତ୍ରା ମହାପ୍ରଭୁଙ୍କ ସବୁଠୁ ବଡ଼ ଉତ୍ସବ। ରତ୍ନ ସିଂହାସନ ଛାଡ଼ି ସେ ଯିବେ ଆଡ଼ପ ମଣ୍ଡପ, ମାଉସୀ ମା ପୋଡ଼ପିଠା ଖାଇବେ, ବାହୁଡ଼ିବା ବାଟରେ ସୁନାବେଶ ଆଉ ଅଧରପଣା। ନୀଳାଦ୍ରି ପୂଜା କରୁ କରୁ ମା ଲକ୍ଷ୍ମୀଙ୍କ ହୋଟେଲ, ମାନଭଞ୍ଜନ ହେବ କଳା ଠାକୁରଙ୍କ ରସଗୋଲା ଉପହାରରେ। ଅର୍ଗସରେ ରଥଯାତ୍ରାର ମହା ଉତ୍ସବ, ସ୍ନାନଯାତ୍ରା, ଶ୍ରୀଗୁଣ୍ଡିଚା, ବାହୁଡ଼ା, ସୁନାବେଶ, ଅଧରପଣା ଓ ନୀଳାଦ୍ରି ବିଜର ସିଧା ପ୍ରସାରଣ କେବଳ ଅର୍ଗସ ନ୍ୟୁଜ।